କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଏହି କାଳାଂଶରେ ଆମେ ବ୍ୟାକରଣର କ୍ରିୟାପଦ ସମ୍ପର୍କରେ ପଢ଼ାଇବୁ। କ୍ରିୟାପଦ ପୂର୍ବରୁ ମୁଁ ତୁମକୁ ବହୁତ ଗୁଡ଼ିଏ ବିଭାଗୀକରଣ ତାର ପଢ଼େଇ ଦେଇଛି। ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଏସବୁ ତୁମେ ଜାଣିଥିଲ। ଏବେ ପୁଣି ଆମେ ଆଉ କିଛି ଅଂଶ ରହିଛି, ଅବଶିଷ୍ଟାଂଶ ଆମେ ବର୍ତ୍ତମାନ ପଢ଼ୁଛି। ତାହା ହେଉଛି ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ଯୌଗିକ କ୍ରିୟା। ଏଗୁଡ଼ିକ ତୁମକୁ ବୁଝେଇବି। ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା, ବାକ୍ୟରେ ବ୍ୟବହୃତ କ୍ରିୟାପଦର ପୂର୍ବରୁ କୌଣସି କିଛି ଲାଗିନଥିଲେ ଓ ଏକକ ଭାବରେ ପ୍ରକାଶିତ ହୋଇଥିଲେ ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ହେଲା, ଅର୍ଥାତ୍ କ୍ରିୟାପଦରେ ପୂର୍ବରୁ କିଛି ଲାଗିନଥିବ, ତା ସହିତ ସିଧାସଳଖ ଏକକ ଭାବରେ ପ୍ରକାଶିତ ହେବ, ଗୋଟିଏ ହେଇକି ପ୍ରକାଶିତ ହେବ, ତାହେଲେ ଅମିଶ୍ର କ୍ରିୟା କହିବ। ଏମିତି ବାକ୍ୟ ମାଧ୍ୟମରେ ଆମେ ଦେଖିଲେ, ଗୋଟେ ମୁଁ ଲେଖିଛି, "ହରିହର ଜଗନ୍ନାଥଙ୍କୁ ଦେଖିଲା"। ତେଣୁ ଜଗନ୍ନାଥଙ୍କୁ, ହଁ, ଦେଖିଲା, ଏଠି ଦେଖିଲା, ଏ ଯେଉଁ କ୍ରିୟାଟି ଲେଖା ହେଲା, ଏଟା ଅମିଶ୍ର କ୍ରିୟା। କାରଣ ଏ କ୍ରିୟାପଦରେ ପୂର୍ବରୁ କିଛି ଲାଗିନାହିଁ। ଯେହେତୁ ପୂର୍ବରୁ କିଛି ନାହିଁ, ତେଣୁ ଏକକ ଭାବରେ ପ୍ରକାଶିତ ହେଉଛି। ଏକକ ଭାବରେ ପ୍ରକାଶିତ ହେଇଥିବାରୁ ଏହାକୁ ଅମିଶ୍ର କ୍ରିୟା କୁହାଯାଏ। ସେମିତି ଆମେ ସାଧାରଣ ଭାବରେ କହୁଛେ, ରାମ ପଢ଼ୁଛି, ଗୀତା ଗୀତ ବୋଲୁଛି। ଏଗୁଡ଼ିକ କ'ଣ? ଏହାର ପୂର୍ବରୁ କିଛି ଲାଗୁନି, ସିଧାସଳଖ ଏକକ କ୍ରିୟା ହୁଏ, ବ୍ୟବହାର ହୁଏ। ତେଣୁ ଏଗୁଡ଼ିକ ଯେଉଁ ବ୍ୟବହାର ହୁଏ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ତାପରେ ଆମେ ଦେଖିବା, ଆଉ ଗୋଟେ ଅଛି ମିଶ୍ର କ୍ରିୟା। ମିଶ୍ର କ୍ରିୟା, ଏଇ କ୍ରିୟାପଦରେ ଏକାଧିକ ପଦ ମିଶି ରହିଥାଏ। ଗୋଟିଏ ପଦ ନୁହେଁ, ଏକାଧିକ, ଏକରୁ ଅଧିକ ପଦ ମିଶିକି ରହିଥାଏ, ତାହାକୁ ଆମେ କହିବା ମିଶ୍ର କ୍ରିୟା। ଯେମିତି ଗୋଟେ ବାକ୍ୟରେ ଏଇଠି ମୁଁ ତୁମକୁ ଉଦାହରଣ ଦେଇଛି, "ହରିହର ଜଗନ୍ନାଥଙ୍କୁ ଦର୍ଶନ କଲା"। ପୂର୍ବ ବାକ୍ୟରେ ଥିଲା ଜଗନ୍ନାଥଙ୍କୁ ଦେଖିଲା, କିନ୍ତୁ ତାକୁ ଆମେ ସେଇ ଏକା ଅର୍ଥରେ ବ୍ୟବହାର କରୁଛେ ଯେ ଦର୍ଶନ କଲା। ଦର୍ଶନ କଲା, ଏହା ହେଉଛି ଗୋଟିଏ ମିଶ୍ର କ୍ରିୟା। କାରଣ ଏକାଧିକ ପଦ ଏଠି ଦର୍ଶନ କଲା, ଦୁଇଟା ଶବ୍ଦ ଏଠି ମିଶିକି ରହୁଛି। ତେଣୁ ଏକାଧିକ ପଦ ବ୍ୟବହୃତ ହୋଇଥାଏ ମିଶ୍ର କ୍ରିୟାରେ। ଯେମିତି ଖାଉଛି, ତାର ମିଶ୍ର କ୍ରିୟା ଭୋଜନ କଲା। ହେଲା, ଖାଇଲା, ଭୋଜନ କଲା। ହେଲା, ଶୁଣିଲା, ଶ୍ରବଣ କଲା, ବୋଲିଲା, ଗାନ କଲା। ଏଇଭଳି ଆମେ କ୍ରିୟା ପଦ ସବୁ ମିଶ୍ର କ୍ରିୟା ରୂପରେ ବ୍ୟବହାର କରିଥାଉ। ତାପରେ ଆମେ ଆସିବା ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ ନା, ଏଇ କ୍ରିୟାପଦରେ ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତାର ଅଧିକ ଧାତୁ ବ୍ୟବହୃତ ହୋଇଥାଏ। ହେଲା, ଦୁଇ, ଗୋଟିଏ ମୁଖ୍ୟ ଏବଂ ଅନ୍ୟଟି ସାହାଯ୍ୟକାରୀ। ଏଠି ଗୋଟିଏ, ଦୁଇଟା ହେଇପାରେ, ତାଠାରୁ ଅଧିକ ମଧ୍ୟ ହୋଇପାରେ। ଅଧିକ ଧାତୁ ଯୋଗ ହୋଇକି ଯେଉଁ କ୍ରିୟାପଦ ଗଠନ ହେବ, ତାହାକୁ କୁହାଯିବ ଯୌଗିକ କ୍ରିୟାପଦ। ତେଣୁ ଯୌଗିକ କ୍ରିୟାପଦର ମୁଁ ଉଦାହରଣ ଦେଇ ଗୋଟିଏ ବାକ୍ୟ ଲେଖିଛି, "ଛାତ୍ରଟି ପଢ଼ିଥିଲା"। ପଢ଼ିଥିଲା, ଏଇଠି ଗୋଟିଏ ଯୌଗିକ କ୍ରିୟା। କାରଣ ଏଥିରେ ପଢ଼ି ଏବଂ ଥିଲା, ଦୁଇଟା ଧାତୁ ବ୍ୟବହୃତ ହେଇଛି। ପଢ଼ିର ଧାତୁ ଦୁଇଟି ଧାତୁ ହେଲା, ପଢ଼ିବାର ଧାତୁ ହେଲା ପଢ଼ ଧାତୁ, ଥିଲା ଏହାର ଧାତୁ ହେଲା ଥା। ତେଣୁ ପଢ଼ିଥିଲା, ପଢ଼ି, ଏ ପଢ଼ ଧାତୁରେ ଇ ଯୋଗ ହେଇଛି, ଥାରେ ଇଲା ଲାଗିଛି। ତେଣୁ ଥିଲା, ପଢ଼ିଥିଲା ହେଲା। ଏଟା ଦୁଇଟା ଧାତୁରୁ ଗଠିତ ହେଇଥିବାରୁ ଏହାକୁ ପଢ଼ିଥିଲା, ଏଟା ଗୋଟିଏ ଯୌଗିକ କ୍ରିୟାପଦ। ଆଚ୍ଛା, ତେଣୁ ଯୌଗିକ କ୍ରିୟାରେ ଦୁଇଟି ଶୁଦ୍ଧ କ୍ରିୟା ଥାଏ। ଅର୍ଥାତ୍ ଦୁଇଟା ଶୁଦ୍ଧ କ୍ରିୟା ରହିବ। ଗୋଟିଏ ଏକକ ଧାତୁମୂଳକ କ୍ରିୟା, ଅନ୍ୟଟି ସଂଯୁକ୍ତ ଧାତୁମୂଳକ କ୍ରିୟା। ଏକକ ଧାତୁମୂଳକ କ୍ରିୟା କ'ଣ? ଖେଳେ, ପଢ଼େ, ଶୁଣେ, ନାଚେ, ଗାଏ, ଏଗୁଡ଼ାକ ସବୁ ଏକକ ଧାତୁମୂଳକ କ୍ରିୟା। କିନ୍ତୁ ଯୋଉଟା ସଂଯୁକ୍ତ ଧାତୁମୂଳକ କ୍ରିୟା, ଏଇଥିରେ ଆମେ ଦେଖିବା ଦୁଇଟା ଜିନିଷ, ଖେଳୁଅଛି, ପଢ଼ିଥିଲା, ଲେଖୁଥିଲା, ଖାଉଥିଲା, ଖାଇବ, ଲେଖିବ, ଏଗୁଡ଼ାକ ଆମେ ଏଇଗୁଡ଼ାକ ଯେତେବେଳେ ଲାଗୁଛେ, ଏଗୁଡ଼ା ହେଉଛି ସଂଯୁକ୍ତ ଧାତୁମୂଳକ କ୍ରିୟା। ତାହେଲେ ପଢ଼ିଥିଲା ବା ଏଇଠି ଗୋଟେ ଦେଇଛି ପଢ଼ିଥିଲା, ଏଇ ପଢ଼ିଥିଲାର ୟାକୁ ଆମେ ଭାଙ୍ଗିକି ଲେଖିବା। ସଂଯୁକ୍ତ ଧାତୁମୂଳକ କ୍ରିୟା କେମିତି ହେଲା? ପଢ଼ିଥିଲା ହେଲା ପଢ଼ ଧାତୁ ଯୁକ୍ତ ଇ, ତାପରେ ଥା ଧାତୁ ଯୁକ୍ତ ଇଲା। ତେଣୁ ମିଶିକି ହେଲା ପଢ଼ି ଯୁକ୍ତ ଥିଲା। ତାକୁ ଟୋଟାଲ ମିଶିଗଲା ପରେ ଏଇ କ୍ରିୟାଟି ହେଉଛି ଯୌଗିକ କ୍ରିୟାରୁ ପଢ଼ିଥିଲା। ଆପଣ ଯୌଗିକ କ୍ରିୟା ସବୁବେଳେ ଲେଖିବା ଛାଡ଼ି ଛାଡ଼ି ଲେଖାଯିବ ନାହିଁ, କାରଣ ଏଗୁଡ଼ିକ ସେମିତି ଖେଳୁ, ଖେଳୁଅଛି, ଖେଳ ଧାତୁ ଏବଂ ତା ସହିତ ଉ ଅଛି। ଖେଳୁ ହେଲା ପ୍ରତ୍ୟୟ ଲାଗୁଛି ଉ ଏବଂ ଅଚ୍, ଅଚ୍ ସହିତ ଇ ମିଶିଛି। ତେଣୁ ଖେଳୁ ଯୁକ୍ତ ଅଛି, ଖେଳୁଅଛି। କିନ୍ତୁ ଏଗୁଡ଼ିକ ଛାଡ଼ି ଛାଡ଼ି ଲେଖାଯାଏ ନାହିଁ। ତେଣୁ ଏହାକୁ ମନେ ରଖୁଛେ ଆମେ ଯେ ପ୍ରଥମ ଯୌଗିକ କ୍ରିୟା ପଦରେ ପ୍ରଥମ ଅଂଶରେ ମୂଳ କ୍ରିୟାଟି ଅସମାପିକା କ୍ରିୟା ଯୁକ୍ତ ହେଇଥିବ। ଏଠି ଅସମୟ ମୂଳ କ୍ରିୟାରେ ଖେଳୁଅଛି, ଖେଳୁଅଛି ଅଛି ଅସମାପିକା କ୍ରିୟା, କାରଣ ଏଟା ସମ୍ପୂର୍ଣ୍ଣ ହଉନି। ଏଠି ପଢ଼ି ହେଲା ଅସମାପିକା କ୍ରିୟା ଯୁକ୍ତ ହବ। ପଢ଼ିଥିଲା, ପଢ଼ିଟା ହେଲା ଅସମାପିକା କ୍ରିୟା ଯୁକ୍ତ ଅଂଶ। ଆଉ ଦ୍ୱିତୀୟ ଭାଗଟି ଯୋଉ ହେଲା ଥିଲା, ଏହାକୁ ହେଉଛି ଯୋଉଟାକୁ ଆମେ ସାହାଯ୍ୟକାରୀ ବ୍ୟବହାର କରୁଛେ, ସେଇଠି ହେଉଛି କ'ଣ ନା ତା ସହିତ ବ୍ୟବହାର ହେଉଛି କ'ଣ ନା କାଳ, ପୁରୁଷ, ବଚନ, ଏଇ ଅନୁସାରେ ସେଇଟା ସମାପିକା କ୍ରିୟା ହୋଇଥାଏ। କାରଣ ଥିଲା ଏଠି ଏଠି ଆମେ ଅତୀତ କାଳ ବୁଝାଉଛି। ତେଣୁ ଏଠି କାଳ, ବଚନ, ପୁରୁଷ ଅନୁସାରେ ଆକୁ ବଦଳେଇ ପାରିବା। ଯେମିତି ଆମେ ବାକ୍ୟରେ ଲେଖିଲେ ରାମ ପଢ଼ିଥିଲା, କିନ୍ତୁ ମୁଁ ମୁଁ ପଢ଼ୁଥିଲି ହେଲା। ତ ସେ ଅନୁସାରେ ଆମେ ହରି ଖେଳୁଅଛି ହେଲା, ସେମାନେ ଖେଳୁଛନ୍ତି। ତେଣୁ ଏଥିରେ କ୍ରିୟାରେ, ଯୌଗିକ କ୍ରିୟାରେ ଏଇଭଳି ବଚନ, କାଳ, ପୁରୁଷ ଅନୁସାରେ ସଂଯୁକ୍ତ ଧାତୁର ଦ୍ୱିତୀୟ ଭାଗଟା ଅର୍ଥାତ୍ ସାହାଯ୍ୟକାରୀ ଅଂଶରେ ତା ଦେହରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ପ୍ରଥମଟି ସବୁବେଳେ ଅସମାପିକା କ୍ରିୟାଯୁକ୍ତ ହୋଇଥାଏ। ତେଣୁ ଏହି ପ୍ରକାର ଆମେ ମନେ ରଖିବା ଯେ ସଂଯୁକ୍ତ କ୍ରିୟା ଯୋଉଟା ଆମର ଯୌଗିକ କ୍ରିୟାରେ ଶୁଦ୍ଧ କ୍ରିୟା ରୂପେ ବ୍ୟବହାର ହେଇଥିଲା, ତାର ଗୋଟିଏ ଧାତୁମୂଳ କ୍ରିୟା, ଅନ୍ୟଟି ସଂଯୁକ୍ତ ଧାତୁମୂଳକ କ୍ରିୟା। ତେଣୁ ଏହାକୁ ମନେ ରଖିବା ଏବଂ ଏହାକୁ ବଚନ, କାଳ, ପୁରୁଷ ଅନୁସାରେ ତାର କ୍ରିୟା ଯେମିତି ପରିବର୍ତ୍ତନ ହୁଏ, ତାକୁ ମଧ୍ୟ ଆମେ ପଢ଼ିଛେ ଏବଂ ମୁଁ ତୁମକୁ ମଧ୍ୟ ଖାତାରେ ଦେଇଛି, ତାକୁ ଲେଖି ଅଭ୍ୟାସ କରିବ। ତା ତୁମକୁ କିଛି ଗୃହପାଠ ଦେଉଛି ଏଇଠି, ଏହାକୁ ତମେ କରିବ। ଥା, ଅଛି, ପାରିବା, ଆଣିବା, ପଢ଼ିବା ଇତ୍ୟାଦି କ୍ରିୟାପଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ଯୌଗିକ କ୍ରିୟା ଗଠନ କରିବା ଏବଂ ତାକୁ ବାକ୍ୟରେ ପରିଣତ କରିବା। ତେଣୁ ଆଜି ତମକୁ ଏତିକି ସାରୁଛି। ଆଉ ପରବର୍ତ୍ତୀ କାଳ ଅନୁସାରେ ପୁଣି କିଛି ଗୃହପାଠ ତମକୁ ଆଉ ଅନ୍ୟ ଦେବୀ ବହିରୁ। ଏତିକିରେ ରହୁଛି, ଧନ୍ୟବାଦ।